ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଶୋଇବା ସମୟରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। କିଛି ସ୍ୱପ୍ନ ଆମକୁ ଖୁସି ଦେଇଥାଏ ତ କିଛି ସ୍ୱପ୍ନ ଆମକୁ ଡରାଇଥାଏ। କୁହାଯାଏ, ପ୍ରତିଟି ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ ଓ ଲୁଚି ରହିଥାଏ ଅନେକ ରହସ୍ୟ। ଜାଣିଛନ୍ତି କି ଆପଣ ଦେଖୁଥିବା ସ୍ୱପ୍ନ ପଛରେ ଥିବା ରହସ୍ୟ କଣ? କଣ କହେ ଆପଣଙ୍କ ସ୍ୱପ୍ନ? ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିଲେ କଣ ହୋଇଥାଏ। ନମ୍ବର 1, ଯଦି ସ୍ୱପ୍ନରେ ଆପଣ କୌଣସି ଦେବୀଙ୍କୁ ଦେଖିଲେ ବା ଦେବୀ ଦର୍ଶନ କଲେ, ତେବେ କୁହାଯାଏ ରୋଗରୁ ମୁକ୍ତି ମିଳିବ। ନମ୍ବର 2, ସେହିପରି ଯଦି ଆପଣ ସ୍ୱପ୍ନରେ ଲାଲ ରଙ୍ଗର ଫୁଲ ଦେଖିଲେ, ତେବେ କୁହାଯାଏ ଆପଣଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ହେବ। ନମ୍ବର 3, ସେହିପରି ସ୍ୱପ୍ନରେ ଯଦି ଆପଣ ଝରଣା ଦେଖୁଛନ୍ତି, ତେବେ କୁହାଯାଏ ଆପଣଙ୍କ ଦୁଃଖ ଲାଘବ ହେବ। ନମ୍ବର 4, ସେହିପରି ଯଦି ସ୍ୱପ୍ନରେ କୌଣସି ଗୁରୁଙ୍କୁ ଦର୍ଶନ କରୁଛନ୍ତି, ତେବେ କୁହାଯାଏ ଯେ ଆପଣ ନିଜ କାମରେ ସଫଳତା ପାଇବେ। ନମ୍ବର 5, ଯଦି ଅସ୍ତ୍ରଶସ୍ତ୍ର ସ୍ୱପ୍ନ ଦେଖିଲେ, ତେବେ କୁହାଯାଏ ଯେ ଆପଣ ମୋକଦ୍ଦମାରେ ପରାଜିତ ହେବେ। ନମ୍ବର 6, ଯଦି ଆପଣ ସ୍ୱପ୍ନରେ ଦେଖିଲେ ଯେ ଆପଣଙ୍କ ମୃତ୍ୟୁ ହେଉଛି, ତେବେ ଜାଣନ୍ତୁ ଆପଣଙ୍କ ଆୟୁଷ ବୃଦ୍ଧି ହେବ। ନମ୍ବର 7, ସେହିପରି ଯଦି ସ୍ୱପ୍ନରେ ଆପଣ ନିଜ ପିତୃପୁରୁଷଙ୍କୁ ଦେଖୁଛନ୍ତି, ତେବେ କୁହାଯାଏ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ହୋଇଯିବ। ନମ୍ବର 8, ସେହିପରି ଯଦି କୂଅ ସ୍ୱପ୍ନ ଦେଖିଲେ, ତେବେ ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ନମ୍ବର 9, ଯଦି ସ୍ୱପ୍ନରେ ଆପଣ ଦେଖିଲେ ଯେ କୌଣସି ଉଚ୍ଚ ସ୍ଥାନରୁ ପଡି ଯାଉଛନ୍ତି, ତେବେ କୁହାଯାଏ ଆପଣ ମାନସିକ ଚିନ୍ତା ବୃଦ୍ଧି ହେବ। ନମ୍ବର 10, ସେହିପରି ଯଦି ସ୍ୱପ୍ନରେ ଦେଖିଲେ ଯେ ଆପଣ ଗୋବର ମାଡୁଛନ୍ତି, ତେବେ ଚାକିରିରେ ପଦୋନ୍ନତି ବା ବ୍ୟବସାୟରେ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା 10ଟି ସ୍ୱପ୍ନର ଅର୍ଥ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।